ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମଗ୍ର ବାଲେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ବର୍ଷରେ ଏଭଳିଆ ଏକ ସମୟ ଆମେ ସମସ୍ତେ ଅପେକ୍ଷା କରିଥାଉ, ମା ଦୁର୍ଗାଙ୍କର ଆବିର୍ଭାବ ହେବ ପୃଥିବୀ ପୃଷ୍ଠରେ, ଏବଂ ଆମେ ସମସ୍ତେ ଦୁର୍ଗା ପୂଜା ଏବଂ ଦଶହରାରେ ମାଆଙ୍କର ଆଶୀର୍ବାଦ ପାଇଁ ଏକତ୍ରିତ ହୋଇଥାଉ। ଆସନ୍ତୁ ଆମେମାନେ ସମସ୍ତେ ମିଳିମିଶି ଧୁମଧାମରେ ଦୁର୍ଗା ପୂଜା ପାଳନ କରିବା ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା କରିବା, ମାଆଙ୍କର ଆଶୀର୍ବାଦ ସମଗ୍ର ବାଲେଶ୍ୱରବାସୀ ଉତ୍ତର ଓଡ଼ିଶାବାସୀଙ୍କ ଉପରେ ଥାଉ ଏବଂ ଆମେ ସମସ୍ତେ ଶାନ୍ତି ମୈତ୍ରୀର ଜୀବନଯାପନ କରୁ।